Hello everyone, Jay Jagannath. Welcome to my YouTube channel Dipti Rakesh love story. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଯେମିତିକି କହିଥିଲି କି ଗୋଟେ ଭିଡ଼ିଓରେ, ମୋ ଦେହ ଭଲ ନାହିଁ। ତ ଦେହ ଯଦି ନ ଭଲ ଲାଗିବ, ଦେହ ନ ଭଲ ରହିଲେ ମଣିଷ କିଛି କରିପାରିବ? ତ ସେମିତି ମୁଁ ବି ଭିଡ଼ିଓ ହେରିକା କିଛି ବି ମୁଁ କରିପାରୁନି, ଏଇଥିପାଇଁ ଦେହ ହିଁ ଭଲ ନାହିଁ। ତ ବେବିଙ୍କର ବି ଆଜି ପୁରା ସକାଳୁ ପୁରା ହାଲତ ଖରାପ, ପୁରା ଗ୍ୟାସ୍ ହେଇଯାଇଛି, ପେଟ ମୁଣ୍ଡ ପୁରା ବୁଲଉଛି। ସେ ପୁରା ସେମିତି ବେଡ଼୍ରେ ଶୋଇଛନ୍ତି। ତ ଏବେ ହିଁ ଜଷ୍ଟ ଯାଇଛନ୍ତି ଟିକେ ମାର୍କେଟ। ମୁଁ କହିଲି ଯାଅ ଟିକେ ଗୁପଚୁପ ହେରିକା ଆଣିବ, ଖାଇବା। ତ ଯାଇଛନ୍ତି। ମୋତେ ବି ଏମିତିରେ କିଛି ଖାଇବାକୁ ହିଁ ଭଲ ଲାଗୁନି। ତ ଆଜି ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେହି ବି ମିସ୍ କରନ୍ତୁନି ମୋ ଭିଡ଼ିଓ, କାହିଁକିନା ମୁଁ ଭିଡ଼ିଓ ଏମିତିରେ ଆଣିପାରୁନି, ତ ସରି ସେଥିଲାଗି। ତ ଛାଡ଼, ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's start the vlog. ସାଙ୍ଗମାନେ, ବେବି ହେଲେ ବହୁତ ସ୍ୱାର୍ଥପର, କାହିଁକି ନା ମୋତେ ଛାଡ଼ିକି ଏକା ଯାଇଥିଲେ ଭୁବନେଶ୍ୱର ବୁଲିବାକୁ, ମୋତେ ନେଲେ। ସେଇ ଲାଗି ମୁଁ ରାଗିଥିଲି। ତାପରେ ମୋ ପାଇଁ ବେବି ଆଣିଛନ୍ତି ସବୁ କାଜୁ, କିସମିସ୍, ଆଉ କ'ଣ ଖଜୁରୀ, ଆଉ ପେଡ଼ା, ଆଉ ଚେରି, ଆଉ ଏଇଟା ହେଲା ପିସ୍ତା। ଏସବୁ ଜିନିଷ ଆଣିଛନ୍ତି। କାଲି ସକାଳୁ ଉଠିବୁ, ଖାଇବି। ଆଉ ଏଇ ଚକୋଲେଟ୍ଟା ଆଣିଥିଲେ, ସରିଗଲାଣି। ଆହୁରି ଦୁଇଟା ଖଣ୍ଡେ ଚକୋଲେଟ୍ ଆଣିଥିଲେ, ସବୁ ସରିଗଲା। ଏକା ଯାଇଥିଲେ ତ, ମୁଁ ଯାଇଥିଲେ ଆଣିନଥାନ୍ତି। ହଁ ସାଙ୍ଗମାନେ, ଏ ସବୁ ଯାକ ବେବି ଆଣିଛନ୍ତି ମୋ ପାଇଁ, ମୁଁ ଖାଇବି ବୋଲି। ମୁଁ ସବୁବେଳେ ଡେଲି ଡେଲି ଖାଉଛି ଏଇଟା, ଚେରିଟା। ଖାଇବ ବେବି? ନିଅ। ଏ ଡବାଟା ମୁଁ ଆଣିଛି ରଖିବାକୁ କିସମିସ୍। ବି ନିଅ, ଦିଅ। ଆଉ ଏମିତି ସବୁ ଆଣିଥିଲେ ଚକୋଲେଟ୍, ଜେମ୍ସ ଚକୋଲେଟ୍ ସବୁ ଡବାରେ ପଶିକି ଥିଲା ଯେଉଁଗୁଡ଼ା ଆଠୁ ଛୋଟ ଛୋଟ ଟିକେ, ସେଇଗୁଡ଼ା ଆଣିଥିଲେ। ଆଉ ଆଣିଥିଲେ ଡେରି ମିଲ୍କ ଭଳିଆ ଚକୋଲେଟ୍। କେଉଁଠୁ ଆଣିଥିଲେ ବେବି? ହଁ, ଧଉଳି ଯାଇଥିଲେ, ଧଉଳି ରାମ ମନ୍ଦିର। ବିବେକ ଟିକେ ବାଧା ଦେଲାନି ମୋତେ ଟିକେ ସାଙ୍ଗରେ ନ। ଏସବୁ ଡ୍ରାଇ ଫ୍ରୁଟ୍ ସବୁ ଆଣିଛନ୍ତି ବେବି ମୋ ପାଇଁ। ହଁ, ନିଅ ନିଅ, ରଖିଦିଅ। ଡେଲି ଗୋଟେ ଗୋଟେ ଖଜୁରୀ ଖାଆନ୍ତୁ ସମସ୍ତେ, ଆଉ ବାଦାମ ବି ଖାଆନ୍ତୁ, କାଜୁ ବି ଗୋଟେ ଗୋଟେ ଖାଆନ୍ତୁ। କିସମିସଟାକୁ ଖାଲି କ୍ଷୀରିରେ ପକାଇବେ, ଆଉ କେଉଁଥିରେ ପକାଇବେନି। ମୁଁ ଦିନକୁ ଚାରି ପାଞ୍ଚଟା ଖଣ୍ଡେ କାଜୁ ଖାଇସାରିଲିଣି ଆଜି ନା। ନିଅ ରଖ। ଆଉ ଯାଇଥିଲେ ମାର୍କେଟ ବିଲ୍ଡିଂ, ସବୁଆଡ଼େ ଯାଇଛ ତମେ ନା? ହଁ ନା? ହଁ, କୁଆ କୁଆ ଯାଇଥିଲ ଟିକେ କହିଲ। ଫାଷ୍ଟ ଗଲୁ ଆମେ ରାମ ମନ୍ଦିର, ଯେହେତୁ ପଣା ସଂକ୍ରାନ୍ତି ଥିଲା। ରାମ ମନ୍ଦିରରେ ପଣା ପିଇକି ଆଉ ଠାକୁର ଦର୍ଶନ କରିକି ଗଲୁ ଧଉଳି। ଧଉଳିରେ ବୁଲିଲୁ। ସେଠୁ କାଜୁ, ଚେରି, ପେଡ଼ା, ପିସ୍ତା ବାଦାମ, ଖଜୁରୀ ସବୁ ସତ। ଆଣିଲୁ। ସତ ଝିଟିପିଟି ସତ କହିଲା ତାପରେ। ସବୁ ଆଣିଲା ପରେ ତାପରେ ସେଠୁ ଗଲୁ ଲିଙ୍ଗରାଜ। ଲିଙ୍ଗରାଜ ଗଲା ପରେ ସେଠୁ ଆସିଲୁ ବାରବାଟୀ ଷ୍ଟାଡ଼ିୟମ୍। ସେଠି ଆଲାଉ କଲେନି, ବୁଲି ଖାଲି ପଳେଇ ଆସିଲୁ ଚାରିପଟ ଦେଖିକି। ସେଠୁ କଟକରୁ ସିଧା ଗଲୁ ଆମେ ଯୋଉ ଆମର ଧବଳେଶ୍ୱର। ଧବଳେଶ୍ୱର ବୁଲିକିରି ଘରକୁ ପଳେଇ ଆସିଲୁ ଆଉ ଅରୁଆ ଖାଇକି ଆଉ। ମତେ ଟିକେ ନବାକୁ ତମ ମନ କହିଲାନି। ମତେ କାହିଁ ନେଲନି? ତମେ ଗଲେ ଗାଡ଼ି ଟିକେ ଅଧିକ ତେଲ ପଡ଼ିଛି ତ, ମୁଁ ନେଲିନି, ଏକୁଟିଆ ଗଲି ଆଉ। ଅଧିକା ତେଲ କାହିଁ ପଡ଼ିବ? ମୁଁ ତ କୁଆଡ଼େ ବୁଲେ ନା ବି, ତମେ ତ ନିଅ ନା। ତମେ ପୁରୀ ପର୍ଯ୍ୟନ୍ତ ପଳେଇଥାନ୍ତ ବା। ପୁରୀ ପର୍ଯ୍ୟନ୍ତ ପଳେଇଥାନ୍ତି। ତମେ କହିଥାନ୍ତ ପୁରୀ ଚାଲ। ହୁଁ ହୁଁ ମାଇ ଇଲେଭେନରେ ଟିମ୍ ବନାନ୍ତୁ, 3 କୋଟି ଜିତନ୍ତୁ। କିନ୍ତୁ ଆମେ ଜିତି ପାରିଲୁନୁ, ଆଜି ଟ୍ରାଏ ଚାଲିଛି। ତମର ସେମିତି ଚାଲିଥିବ ଟ୍ରାଏ। ନେଟ୍ ସ୍ଲୋ ହେଉଛି। ଆଉ କ'ଣ? ମୁଁ ଯିବି ମାର୍କେଟ, ମୁଁ ଲିପଷ୍ଟିକ୍ ଗୋଟେ ଆଣିବି, ଲିପଷ୍ଟିକ୍ ଗୋଟେ ଆଣିବି। କ'ଣ? ମାଇ ଇଲେଭେନ୍ ଟିମ୍। ମୁଁ ତମକୁ କ'ଣ କହୁଛି? ଗୋଟେ ଖେଳିବାନି ତ। ମୁଁ ତମକୁ କ'ଣ କହୁଛି? ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମର ତ ସେମିତି ଭିଡ଼ିଓ ଆସେନି, ଫିର୍ ବି ଆମେ ଟ୍ରାଏ କରୁଛୁ ଆଗକୁ ନିଶ୍ଚିତ ଭଲ କରିବା ପାଇଁ। ତ so please support me and subscribe my channel. Thank you. Jay Jagannath.